ଭାବରେ ଆସିଗଲି ଆପଣଙ୍କ ପାଖକୁ ଆପଣଙ୍କର ସାଙ୍ଗ। ଆଜି ଆମେ ବନେଇବା ମୁନିକାର ଚିପ୍ସ। ପ୍ରଥମେ ଆମେ ମୁନିକାକୁ ଏ ପ୍ରକାର କାଟିଦେବା, ଦେଖିପାରୁଛନ୍ତି। ସେ ଗରମ ପାଣି ଆମେ ଦେଇଦେବା, କିଛି ପାଣି ଦେଇଦେବା, ଆଉ ତାକୁ ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ରେ ବସେଇଦେବା। ତା ସହିତ ଆମେ କିଛି ଲୁଣ ଆଡ଼୍ କରିଦେବା, ଯାହାଫଳରେ କି ଇଏ ଶୀଘ୍ର ସିଝିଯିବ। ଏହା ସିଝିବା ପାଇଁ ସର୍ବମୋଟ 4-5 ମିନିଟ୍ ଲାଗିବ। ତ ଆମେ ପ୍ରଥମେ ପାଣି ଦେବା, ତାପରେ ଆମେ ଏପରି ଭାବରେ ମୁନିକା ଛୁଇଁକୁ କାଟିଦେବା। ତା ସହିତ ଆମେ ଆ ଭିତରେ କିଛି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଇଛି, ଆଉ ଆକୁ ଆମେ ଘୋଡ଼େଇ ଦେବା 4-5 ମିନିଟ୍। ଇଏ ହାଇ ଫ୍ଲେମ୍ରେ ବସୁ, ବସିଲା ପରେ ଇଏ ଯେତେବେଳେ ସଫ୍ଟ ହେଇଯିବ ଆକୁ ଆମେ ବାହାର କରିଦେବା। ଏବେ ଆପଣ ଦେଖିପାରୁଥିବେ ଯେ ମୁନିକା ଅଛି, ସେଇଟା ଭଲ ଭାବରେ କୁକ୍ ହେଇସାରିଛି। ଆକୁ ଆମେ ଆଦୁଆଥିବା ପାଣିକୁ ରିମୁଭ୍ କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ନେଇଯିବା, ତାପରେ ଆ ଭିତରେ ଆମେ ଆଡ଼୍ କରିବା କିଛି ସ୍ୱାଦ ଅନୁସାରେ ଲୁଣ, କିଛି ମରିଚ ଗୁଣ୍ଡ, କିଛି ମସଲା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ। ତାପରେ ଆକୁ ଆମେ ଏପରି ହାତରେ ଗୋଳେଇ ଦେବା। ତାପରେ ଆମେ କିଛି ଅଳ୍ପ ବେସନ ଚୁନା, ବେଶୀ ନାହିଁ, ଅଳ୍ପ ଟିକେ ବେସନ ଚୁନା ନେବା, ଅଦା ରସୁଣ ପେଷ୍ଟ ଟିକେ ନେବା। ତାପରେ ଆ ଭିତରେ ଆମେ ଟିକେ ଲେମ୍ବୁ ଦେଇଦେବା, ଯାହାକି ଖାଇବାର ସ୍ୱାଦକୁ ମଧ୍ୟ ଆଉ ଟିକେ ବଢ଼େଇଦେବ। ଦେଖୁଛନ୍ତି, ଏଇ ପାଗଟି ଭାବରେ ହିଁ ରହିବ। ତାକୁ ଠିକ୍ସେ ମିଶେଇଦେବା। ଦେଖୁଛନ୍ତି, ତାପରେ ଗୋଟେ କଡ଼େଇ ନେବା, କଡ଼େଇ ଭିତରେ ତେଲ ପକେଇବା, ଯେମିତିକି ସେଇଟା ଛାଣି ହେଇପାରୁଥିବ, ଆଉ ଗରମ ହେଲା ପର୍ଯ୍ୟନ୍ତ ଆକୁ ଗ୍ୟାସ୍ରେ ରଖିବା। ଗରମ ହେଲା ପରେ ଆମେ ଗୋଟେ ଗୋଟେ ମୁନିକା ଆ ଭିତରେ ପକେଇକି ଫ୍ରାଏ କରିବା। ବର୍ତ୍ତମାନ ଦେଖିପାରୁଥିବେ ତେଲ ଗରମ ହେଇସାରିଲାଣି। ଆମେ ଯେଉଁ ଗୋଳିଥିଲେ ମୁନିକା, ତାକୁ ଆମେ ଗୋଟେ ଗୋଟେ କରିକି ଏ ତେଲରେ ଫ୍ରାଏ କରିବା। ପାଖାପାଖି 1-2 ମିନିଟ୍ ଭିତରେ ଫ୍ରାଏ ହେଇଯିବ, ଯେହେତୁ ଆମେ ପ୍ରଥମରୁ ହିଁ ମୁନିକା ସିଝେଇ ଦେଇଛେ, ତ ଆମକୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଦେଖିପାରୁଛି ବେଶୀ ବଢ଼ିଆ ସେ ଫ୍ରାଏ ହେବାର ଲାଗିଛନ୍ତି। ଏବେ ଆପଣ ଆଣି ଦେଖନ୍ତୁ, ଏ ପୁରା ରେଡ଼ି ହୋଇଗଲାଣି ସର୍ଭ କରିବା ପାଇଁ। କଲର୍ ଏ ପ୍ରକାର ଆସିବ, ଚାଲନ୍ତୁ ଆଗ ପ୍ଲେଟ୍ ବାହାର କରିଦେବା। ମୋ ଛୋଟ ଝିଅର ତ ଫେଭରେଟ୍ ମୁନିକା ଚିପ୍ସ, ତାକୁ ଦେବା, ପଚାରିବା କେମିତି ହୋଇଛି।
ଦେଖନ୍ତୁ ମୁଁ ବାହାର କରିଦେଲି ମୋନିକା ଫ୍ରାଏ। ହାଏ ମାମା। ହେଲୋ। ତମ ମୋନିକା ଚିପ୍ସ ବେଶୀ ପସନ୍ଦ ନା? ହଁ। ନିୟମ ଆଜି କରୁଛି ଚାଖିକି କହିଲ କେମିତି ହେଇଛି, କେମିତି ଲାଗୁଛି? ଟେଷ୍ଟି କହିଦିଅ, ପାଟିରେ କହିଦିଅ, ଟେଷ୍ଟି। ଆପଣମାନେ ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ନମସ୍ତେ, ଧନ୍ୟବାଦ।